ଆରେ ଭାଇ, ବହୁତ କଷ୍ଟ ପିକନିକ୍ ଆସିଲା। ଆଜି ବହୁତ ଖୁସି ଲାଗୁଛି। ଆଜି ବହୁତ ମଜା ହବ। ଆରେ, ସମସ୍ତେ ଟିଫିନ୍ ଫିଫିନ୍ ଆଣିଛୁ ନା ନାଇଁ? ଆରେ, ଇଏ କ'ଣ ପଚାରିବା କଥା ନା କ'ଣ? ମୁଁ ଆଜି ପୁରା ଚାଉମିନ ତିଆରି କରି ଧରିକି ଆସିଛି। ଆରେ ବା, ପୁରା ଖାନାରେ ପୁରା ବହୁତ ମଜା ଆସିବ। ଏ ଗୋଟେ କ'ଣ ଚୁପଚାପ ବସିବୁ? ତୁ କ'ଣ ଆଣିଛୁ କହ। ଆରେ ନାଇଁ, ମୁଁ ଆଜି ବହୁତ ଖୁସି ଅଛି। ପ୍ରଥମ ଥର ପିକନିକ୍ ଆସିଛି ତ। ଆଚ୍ଛା, ତୁ କ'ଣ ଆଣିଛୁ କହିଲୁ ବୁଟକି? ଆରେ ୟାର, ସବୁବେଳେ କ'ଣ ବୁଟକି ବୁଟକି ଖାଲି କହୁଛ ମ? ଆରେ, ବୁଟକି ବୁଟକି କହିବିନି ଆଉ କ'ଣ କହିବି ନା କ'ଣ? ଆଉ କହ, କ'ଣ ଆଣିଛୁ କହ। ମୁଁ ଆଜି ପାଉଡ଼ର, ଲିପଷ୍ଟିକ୍, କ୍ରିମ୍, କାଜଲ, ଫାଉଣ୍ଡେସନ୍, ଆହୁରି ବହୁତ କିଛି ଧରିକି ଆସିଛି। ତମର କ'ଣ ଦରକାର ଅଛି କୁହ। ହ୍ୟାଲୋ ମେରି ମା, ଇଏ ପିକନିକ୍ ଫ୍ୟାସନ୍ ଶୋ ନୁହେଁ ଯେ ଏତେ ଧରିକି ଆସିଛୁ। କ'ଣ ଖାଇବା ସାମାନ ଧରିକି ଆସିଛୁ ତୁ କହ। ଏଇଟା କ'ଣ ବସିକି ପାଉଡ଼ର, ଲିପଷ୍ଟିକ୍ ଖାଇବୁ ନା କ'ଣ? ପିଲାମାନେ, ଘରକୁ କିଛି ଆଣିବା ଦରକାର ନାହିଁ। ଯେଉଁ ସବୁ ପଇସା ଦେଇଛ ପିକନିକ୍ ପାଇଁ, ସେଇଥିରୁ ହିଁ ସବୁ ବ୍ୟବସ୍ଥା ହେଇଛି। ଏସବୁ ଆଣିବା କ'ଣ ଦରକାର ଥିଲା? ସାର୍, ଏଇଥିପାଇଁ ପଇସା ଦେଇଥିଲୁ କି? ଆମେ ଜାଣିନୁ କିଛି, ଘରେ ସବୁ ଧରି ପଳାଇଛୁ। ହଉ ହେଲା, ଯଦି ଆଣିଛ ଆଣିଛ, ରଖିଦେଇଥ, ପରେ ଖାଇବ। ଏବେ ମୁଁ ଯାଉଛି, ଖାଇବା ଧରିକି ଆସୁଛି। ଆରେ, ସାର୍ ଏବେ ପର୍ଯ୍ୟନ୍ତ କ'ଣ ଆସିନାହାନ୍ତି? ଆରେ, ସାର୍ କିଡ଼ନାପ୍ ହେଇ ଜାଣିନାହାନ୍ତି ତ?